ହ୍ୟାଲୋ, ହାଇ, ନମସ୍କାର। ବିରି ପିଠଉଟି ଏତେ ସୁନ୍ଦର କେମିତି ଫର୍ମେଟ ହେଇଛି ଭାବୁଛନ୍ତି ନା? ଚାଲନ୍ତୁ, ପୁରା ଟିପ୍ସ ସହ ଜଣେଇବି। ଭଜା ବୁଟ, ବାଦାମ, ନଡିଆ, କଞ୍ଚା ଲଙ୍କା, ଦୁଇ ତିନି କୋଲା ରସୁଣ କୁ ଗ୍ରାଇଣ୍ଡ କରିବା ଚଟନି ପାଇଁ। ସେଥିରେ ଟିକେ ଖଟା ସ୍ୱାଦ ପାଇଁ ଲେମ୍ବୁ, ଦହି କିମ୍ବା ତେନ୍ତୁଳି ରସ ଏଥିରେ ୟୁଜ କରିପାରିବେ। ତେଲରେ ସୋରିଷ, ଶୁଖା ଲଙ୍କା, ବିରି, ଭେରସୁଙ୍ଗା ପତ୍ରକୁ ଫୁଟେଇ ଏ ବାଟଣ ଉପରେ ଢାଳିଦବା। ବନିକି ରେଡି ହେଇଯିବ ବାଦାମ ବୁଟର ଚଟନି। କଣ କଣ ମାର୍କ କରୁଛନ୍ତି? ବିରି ଚକୁଳିରେ କେତେଟା କଣା? ଆପଣ କଣ ପାଇବେ ଯେ, ଖାଇଲେ ତ ପେଟକୁ ଯିବ। ଲାଗୁଛି କିଛି କାମ ଧନ୍ଦା ନାହିଁ। ଡେରି ନ କରି ଚାଲନ୍ତୁ, ବିରି ପିଠଉ ଶିଖିବେ। 1 କପ୍ ବିରି, 3 କପ୍ ଅରୁଆ ଚାଉଳ, 1 ଛୋଟ ଚାମଚ ମେଥିକୁ ବତୁରେଇ ବାଟି ନେଇ ରାତି ସାରା ଫର୍ମେଣ୍ଟ ହବା ପାଇଁ ଅନ୍ଧାରିଆ ଜାଗାରେ ଛାଡିଦବା। ସକାଳୁ ଉଠି ଦେଖିବେ ତ, ବିରି ପିଠଉଟି ବେଙ୍ଗ ଫୁଲିଲା ଭଳି ଫର୍ମେଣ୍ଟ ହେଇଛି। ବାବୁ ଫିଲ୍ଟର କଫି ପିଇବେ ବୋଲି ଆମକୁ ଡାକି ଦ ରାମେଶ୍ୱରମ କାଫେରେ ଯାଇ ପହଞ୍ଚିଗଲେ। ଆପଣ ମାନେ ଭାବୁଥିବେ, ଯଦି ଏଠିକି ଆସିବାର ଥିଲା, ମୁଁ ଜଳଖିଆ କାହିଁ ବନଉଥିଲି? କେବଳ ମୋ ସୁଇଟ୍ ଭିଉଅର୍ସ ମାନଙ୍କ ପାଇଁ। Love you all.